ପତନ ବଡ଼ ଖବର ପାଣିପାଗକୁ ନେଇ ବଡ଼ ସୂଚନା ନୂଆ ଅପଡେଟ୍ ତାତିବ ଜାଳିବ ଭୟଙ୍କର ହେବ ଗ୍ରୀଷ୍ମ ପ୍ରଭାବ ଆଗାମୀ ଚାରି ଦିନ ଯାଏଁ ପ୍ରଚଣ୍ଡ ଖରା ପାଇଁ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ ତେବେ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗ ସାଥୀମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାୟ ରଖିଥାନ୍ତୁ ତେବେ ଗ୍ରୀଷ୍ମ ପ୍ରଭାବର ପ୍ରକୋପ ଆହୁରି ଭୟଙ୍କର ହେବ ଚାରିଦିନ ଯାଏଁ ପ୍ରଚଣ୍ଡରୁ ପ୍ରଚଣ୍ଡତର ହେବ ଗ୍ରୀଷ୍ମ ପ୍ରଭାବ ଆଜି ଏବଂ ଆସନ୍ତାକାଲି 45 ଡିଗ୍ରୀ ସେଲସିୟସ୍ ନେଇଯିବ ଦିନର ତାପମାତ୍ରା ଅବିରତ ନିଆଁ ବର୍ଷା ଲାଗି ରହିବ ରାତିରେ ମିଳିବ ନାହିଁ ଆଶ୍ୱସ୍ତି ତତଲା ହାୱା ପ୍ରଭାବିତ ହେବ ଏମିତି ଭୟାନକ ସତର୍କ ଘଣ୍ଟି ବଜାଇଛି ପାଣିପାଗ ବିଭାଗ ତେବେ ଆଜି ବାରିପଦା ବଲାଙ୍ଗୀର ଟିଟିଲାଗଡ଼ ମାଲକାନଗିରି ନୟାଗଡ଼ ଓ ବୌଦ୍ଧରେ ତାତି 43 ଡିଗ୍ରୀ ଛୁଇଁ ଯାଇଛି ଆସନ୍ତାକାଲି ଟିଟିଲାଗଡ଼ ବୌଦ୍ଧ ଓ ଝାରସୁଗୁଡ଼ାରେ ତାତି 45 ଡିଗ୍ରୀ ଛୁଇଁବା ସହିତ ତତଲା ଅଞ୍ଚଳ ପାଲଟିବ ସୋନପୁର ମାଲକାନଗିରି ଓ ବାରିପଦାରେ ତାତି 84 ଡିଗ୍ରୀ ଛୁଇଁବ ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶାରେ ବି ପ୍ରଚଣ୍ଡ ତାତି ଓ ଗ୍ରୀଷ୍ମ ଲହରୀ ରହିବ ଆସନ୍ତାକାଲି ଏବଂ ପରଦିନ ମାଲକାନଗିରି ଅନୁଗୁଳ ବୌଦ୍ଧ ନୟାଗଡ଼ ବଲାଙ୍ଗୀର ଝାରସୁଗୁଡ଼ା ଓ ଭବାନୀପାଟଣାରେ ତାତି 45 ଡିଗ୍ରୀ ଛୁଇଁଯିବ ବାରିପଦା ନୂଆପଡ଼ା ସୋନପୁର 44 ଛୁଇଁବ 21-22 ତାରିଖରେ ବି ତାତି କମିବାର ସମ୍ଭାବନା ଦିଶୁନି ସେମିତି ଜଳିବ ସେହିପରି କେନ୍ଦୁଝର ମୟୂରଭଞ୍ଜ ଭଦ୍ରକ ବାଲେଶ୍ୱର କେନ୍ଦ୍ରାପଡ଼ା ଜଗତସିଂହପୁର ପୁରୀ କଟକ ଖୋର୍ଦ୍ଧା ଢେଙ୍କାନାଳ ଯାଜପୁର ନୟାଗଡ଼ କନ୍ଧମାଳ କୋରାପୁଟ ମାଲକାନଗିରି ଅନୁଗୁଳ ଓ ବୌଦ୍ଧରେ ଗ୍ରୀଷ୍ମ ପ୍ରଭାବ ରହିପାରେ ତେବେ ଉପକୂଳ ଓଡ଼ିଶାର ସବୁ ସ୍ଥାନରେ ଅସମ୍ଭାଳ ତାତି ଓ ଗୁଳୁଗୁଳି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ସେହିପରି ଆଜି ଓ ଆସନ୍ତାକାଲି ବି ଉପକୂଳ ଓଡ଼ିଶା ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାରେ ଗ୍ରୀଷ୍ମ ପ୍ରଭାବ ଲାଗି ରହିବ